ଏବେ ସାଂସଦ ଆଦର୍ଶ ଗ୍ରାମ ପଞ୍ଚାୟତ ଯୋଜନାକୁ ନେଇ ଆମର ସ୍ୱତନ୍ତ୍ର ବିଭାଗ ଆଦର୍ଶ ବିକାଶ ଯାଜପୁର ସାଂସଦ ରୀତା ତରାଇଙ୍କ ପୋଷ୍ୟ ପଞ୍ଚାୟତ ହେଲା ସଦର ବ୍ଲକର ଭୁବନେଶ୍ୱରପୁର। 2014ରେ ଏହାକୁ ସାଂସଦ ଆଦର୍ଶ ପଞ୍ଚାୟତ ଭାବରେ ଘୋଷଣା କରିଥିଲେ, କିନ୍ତୁ ଗଲା 3 ବର୍ଷରେ ଗାଁର ଛବିରେ କିଛି ବି ପରିବର୍ତ୍ତନ ହୋଇନି। ରାସ୍ତାଘାଟ ଯେମିତିକୁ ସେମିତି, ବାର୍ଦ୍ଧକ୍ୟ ଭତ୍ତା, ଇନ୍ଦିରା ଆବାସ, ମୋ କୁଡ଼ିଆ ଯୋଜନା, ପାଇଖାନା ଭଳି ଅନେକ ସରକାରୀ ଯୋଜନାର ସୁଫଳ ଏଠି ସେମିତି ସାତ ସପନ ହୋଇ ରହିଯାଇଛି। ସରକାରୀ ଯୋଜନାର କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ କରିଛନ୍ତି ଗାଁ ଲୋକ। ତେବେ ସାଂସଦଙ୍କ ଉତ୍ତର ହେଲା, କେନ୍ଦ୍ରରୁ ମିଳୁଥିବା ଅର୍ଥ ପର୍ଯ୍ୟାପ୍ତ ନୁହେଁ, ତେଣୁ ଆଦର୍ଶ ପଞ୍ଚାୟତର ବିକାଶ ଅସମ୍ଭବ। ଯାଜପୁର ସଦର ବ୍ଲକର ଭୁବନେଶ୍ୱରପୁର ପଞ୍ଚାୟତ, ଏ ହେଉଛି ପଞ୍ଚାୟତ କେନ୍ଦ୍ରସ୍ଥଳରେ ଅବସ୍ଥିତ କୁନିନ୍ଦା ଗାଁ। ଗାଁକୁ 3 ବର୍ଷ ତଳୁ ପୋଷ୍ୟ ଭାବେ ଘୋଷଣା କରିଛନ୍ତି ସାଂସଦ ରୀତା ତରାଇ, କିନ୍ତୁ ସେବେଠୁ ଗାଁରେ କୌଣସି ଆଖିଦୃଶିଆ କାମ ହୋଇନି। ରିଅଲିଟି ଚେକ୍ ପାଇଁ ଆମେ ପହଞ୍ଚିଥିଲୁ କୁନିନ୍ଦା ଗାଁରେ। 2014 ଅକ୍ଟୋବର ମାସରେ ଯାଜପୁର ଜିଲ୍ଲା ଯାଜପୁର ବ୍ଲକର ଭୁବନେଶ୍ୱରପୁର ପଞ୍ଚାୟତକୁ ଯାଜପୁର ସାଂସଦ ରୀତା ତରାଇ ପୋଷ୍ୟ ପଞ୍ଚାୟତ ଭାବେ ଗ୍ରହଣ କରିଥିଲେ। ଇତିମଧ୍ୟରେ 3 ବର୍ଷ ବିତି ଯାଇଛି, ହେଲେ ଏବେ ବି ସୁଧୁରିନି ପଞ୍ଚାୟତର ଅବସ୍ଥା। ସେ ସମ୍ପର୍କରେ ଜାଣିବା ପାଇଁ ଆମେ ପହଞ୍ଚିଛୁ ଭୁବନେଶ୍ୱରପୁର ପଞ୍ଚାୟତରେ। ସାଂସଦଙ୍କ ଏହି ଆଦର୍ଶ ପଞ୍ଚାୟତରେ ବିକାଶ ଯେମିତି ସ୍ୱପ୍ନ, ଗରିବ ଲୋକେ ପାଇଖାନା କରିଛନ୍ତି ସତ, କିନ୍ତୁ ଏପର୍ଯ୍ୟନ୍ତ ଟଙ୍କା ମିଳିନାହିଁ। ବିଭିନ୍ନ ସରକାରୀ ଯୋଜନା ଏଠାରେ ଫେଲ୍ ମାରିଥିବା ଅଭିଯୋଗ ହୋଇଛି। ପ୍ରକୃତ ହିତାଧିକାରୀଙ୍କୁ ଇନ୍ଦିରା ଆବାସ, ମୋ କୁଡ଼ିଆ, ମୋ ଗୁହାଳ, ପାଇଖାନା ଓ ରାସନ କାର୍ଡ ଆଦି ସୁବିଧା ମିଳିପାରିନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। 2 ବର୍ଷ ହେଲା ପାଇଖାନା କଲୁନି, ଏପର୍ଯ୍ୟନ୍ତ ପଇସା ମିଳିନି, ଫଟୋଫଟ ଉଠେଇ ନେଲେ ସେ ଲାଷ୍ଟ ବେଳକୁ ଏଠି କହିଲେ ଯେ ବ୍ଲକରେ କହିଲେ ପଇସା ଆସିଲା, ଆମର ସେ ରେକର୍ଡ ପତ୍ର ସବୁ ହଜିଗଲାଣି, ଆଉ ଥରେ ଉଠାଯାଉ, ପୁଣି ଆଉ ଥରେ ଉଠେଇ ନେଲେ ନେଇକି ଏପର୍ଯ୍ୟନ୍ତ ଦେଉନାହାନ୍ତି। ମୋତେ 63 ବର୍ଷ ଆମେ ବାଧ୍ୟଭତ୍ତା ମୁଁ ପାଇପାରିନି, ସରପଞ୍ଚଙ୍କ ନୂଆ ସରପଞ୍ଚ କହିଲେ ଇଏ ହେଇପାରିବନି, ଅଙ୍ଗନବାଡ଼ି ବାଲା ଯାଇ କରିବେ, ଆସିକି କହିଗଲେ କହିଲା ବେଳକୁ ନା ଆମେ ସିଏ ଯେ ଲେଖିକି ଜଣେ ଆମର ହବ, ଆଦର୍ଶ ପଞ୍ଚାୟତ ହେଇଛି ଆମେ କିଛି ପାଇପାରୁନୁ ପାଖରେ ଯାଇକି। ଗାଁ ରାସ୍ତାଘାଟର ଅବସ୍ଥା କହିଲେ ନ ସରେ, ମୌଳିକ ସୁବିଧାରୁ ବଞ୍ଚିତ ଗ୍ରାମବାସୀ। ପାନୀୟ ଜଳ ଯୋଗାଣ ଦେବାକୁ ଏଠାରେ ନିର୍ମାଣ ହୋଇଥିଲା କ୍ଷୁଦ୍ର ପାନୀୟ ଜଳ ପ୍ରକଳ୍ପ, ତାହା ମଧ୍ୟ ସଠିକ୍ ଭାବେ କାର୍ଯ୍ୟକ୍ଷମ ହୋଇପାରିନି, ଷ୍ଟାଣ୍ଡପୋଷ୍ଟ ଗୁଡ଼ିକ ଭାଙ୍ଗିରୁଜି ନଷ୍ଟ ହୋଇଗଲାଣି, ଜଳସେଚନ ସୁବିଧା ନଥିବାରୁ ଚାଷ କାମ ବିଶେଷ ଭାବରେ ପ୍ରଭାବିତ ହେଉଛି। ସାଂସଦ କହିଛନ୍ତି କେନ୍ଦ୍ରରୁ ଯାହା ବି ସହାୟତା ମିଳୁଛି ସେଥିରେ ବିକାଶ ଅସମ୍ଭବ। ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯିବ, ପାନୀୟ ଜଳ ଯୋଗାଣ ପାଇଁ ଯେଉଁ ଜଳ ଯୋଗାଣ ପ୍ରକଳ୍ପଟି ଆର୍ଡବ୍ଲ୍ୟୁଏସ୍ଏସ୍ ଦ୍ୱାରା ହେଇଥିଲା, ସେ ସେଇ ଦିନରୁ ତାର ଭାଙ୍ଗିବା ଆରମ୍ଭ କଲା, ଯେଉଁ ଷ୍ଟାଣ୍ଡ ପୋଷ୍ଟ ଗୁଡ଼ିକ ଭାଙ୍ଗିବା ଆରମ୍ଭ କଲା, ବର୍ତ୍ତମାନ ବୋଧେ ବର୍ଷ ଭିତରେ ସେ ଆଉ ୱାଟର ସପ୍ଲାଏ ନାହିଁ। କେନ୍ଦ୍ର ସରକାରଙ୍କ ତରଫରୁ ଯେତେ ସହଯୋଗ କରିବା କଥା ତାହା ସେମାନେ ସହଯୋଗ କରୁନାହାନ୍ତି, ଫଳରେ ସେ ପଞ୍ଚାୟତର ଲୋକମାନଙ୍କର ବିଭିନ୍ନ ଯେଉଁ ଆଶା ଆକାଂକ୍ଷା ବା ସମସ୍ୟା ସବୁ ରହିଛି ତାହା ଏପର୍ଯ୍ୟନ୍ତ ମଧ୍ୟ ପୂରଣ ହୋଇପାରିନାହିଁ। ଆମର ଯେଉଁ ସାଂସଦ ପାଣ୍ଠି ଆସୁଛି ତା ଯେଉଁ ବର୍ଷକୁ 5 କୋଟି ଟଙ୍କା ଆସୁଛି, ଯେଉଁ 5 କୋଟି ଟଙ୍କା ଆସୁଛି ଏତେ ବଡ଼ ଜିଲ୍ଲାକୁ ସେ ତ ସମୁଦ୍ରକୁ ସଂକ୍ଷେପ ପରି। କେବଳ କୁନିନ୍ଦା ନୁହେଁ, ସାଂସଦଙ୍କ ଆଦର୍ଶ ପଞ୍ଚାୟତର ବାକି ଗାଁରେ ମଧ୍ୟ ସମାନ ଅବସ୍ଥା। ଯଦି ଆଦର୍ଶ ପଞ୍ଚାୟତର ଏ ଅବସ୍ଥା ଅନ୍ୟ ଗାଁ ଗୁଡ଼ିକର କେମିତି ଅବସ୍ଥା ଥିବ ଏଥିରୁ ସ୍ପଷ୍ଟ ବୁଝି ହେଉଛି। ଯାଜପୁରରୁ ସୁଜିତ ମଲ୍ଲିକ, ଇଟିଭି ନ୍ୟୁଜ।